ଅଦା ଦୋଦରା ଟାଇଲ ଘରେ ଉପରକୁ ଅନାଇଲେ ଦେଖାଯାଉଛି ଦିନର ଆଲୋ, ଆଉ ରାତି ହେଲେ ତାରା। ଯଦି ବର୍ଷା ହେଲା ତାହେଲେ କଥା ସରିଲା। ଦିନ ରାତି ପାଣି ଘଳି ସାଧାରଣ ଲୋକେ ରହିବା ବି ମୁସ୍କିଲ ହୋଇଯାଏ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋଟପାଡ଼ ଏନ୍ଏସି କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ଦୂରରେ ରହିଥିବା ୱାର୍ଡ ନମ୍ବର 6। କୋଟପାଡ଼ ଏନ୍ଏସି ର ବିଭିନ୍ନ ୱାର୍ଡରେ ଜାଗା ମିଶନକୁ ନେଇ ବିଭିନ୍ନ ପ୍ରକାର ହୁଡିଂ ଲାଗିଛି। ହେଲେ ନା ହିତାଧିକାରୀଙ୍କୁ ମିଳିଛି ଭୂମି ପ୍ରମାଣପତ୍ର, ନା ପହଞ୍ଚି ପାରିଛି ଆବାସ ଯୋଜନାରେ ସରକାରୀ ସୁବିଧା। କାହାର ଝାଟିମାଟି ଘର ବର୍ଷା ପାଣି ଗଳୁଛି ଏବଂ ଜରି ଢାଙ୍କି ବୃଦ୍ଧବୃଦ୍ଧା ଜୀବନ ଅତିବାହିତ କରୁଛନ୍ତି। ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ସୁଦ୍ଧା ତାଙ୍କ ଗୁହାରି କେହି ଶୁଣୁ ନଥିବା ଅଭିଯୋଗ ହୋଇଛି। ଘର କୁଡ଼ିଆ ନିଆଏ ବାବୁ ଆମକୁ ସବୁ ଭଙ୍ଗି ଗଲା ବୋଲବି। ଏଇ ଇସ୍ୟୁଟାକୁ ବାରମ୍ବାର ଉଠେଇଛୁ। ପ୍ରାୟ 3500 ହୋଲ୍ଡିଂ ଅଛି ଏନ୍ଏସ୍ର, କିନ୍ତୁ କେନ୍ଦ୍ର ସରକାର ପ୍ରାୟ 4000 ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସୁଦ୍ଧା ଏନ୍ଏସ୍ରେ ଦେଇସାରିଲେଣି, କିନ୍ତୁ ବର୍ତ୍ତମାନ ବି ଉଚିତ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯିଏ ପାଇଛି ସିଏ ଅବଶ୍ୟ ଟଙ୍କା ପତ୍ର କାରବାର କରିକିରି ମାନେ 2-3-4 ଘର ବି କରିଛି ରୋଡ଼ ଲୋକ। ଏ ପ୍ରକାର ଅବ୍ୟବସ୍ଥା ହେଇଛି। ଜାଗା ମିଶନରେ ପ୍ରତ୍ୟେକ ଗରିବ ଲୋକଙ୍କୁ ଜାଗା ମିଳିବାର ଆବଶ୍ୟକତା ରହିଛି, କିନ୍ତୁ ଏନ୍ଏସି ତରଫରୁ ତାକୁ ଠିକ୍ ଭାବରେ ପରିଚାଳନା କରିହେଉନି ବୋଧେ। ସେଥିପାଇଁ ବହୁତ ଗରିବ ଲୋକ ଯେଉଁଠିକି ଜାଗା ମିଶନରେ ପଟ୍ଟା ପାଇବା କଥା ସେମାନେ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ସତ, କିନ୍ତୁ କେତେ ଦୂର ଗ୍ରାମାଞ୍ଚଳର ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ତାହା ଏ ଦୃଶ୍ୟ ବୟାନ କରୁଛି। ଏ ହେଉଛନ୍ତି କୋଟପାଡ଼ ବ୍ଲକ ଡାମଳାହାଣ୍ଡି ଗ୍ରାମର ସୁବାସିନୀ ନାଗ। ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ଥକି ଗଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆବାସ ଯୋଜନାରେ ଘରଟିଏ ମିଳିବି। ଆବାସ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଏବେ ମୋରବା ବେଲା କାଟା କରିବି ତା ବାବୁ, ଘର ନା ଆଇଲେ ଆମେ ଫାଟଲା ଘରେ ଘରେ ଆସୁ, ଆମକୁ ତ ଘର ନା ମିଲେ ନା ଦୋତ। ସବୁ ଘରେ ଘରେ ଘର ଆଇଲା, ରାଣ୍ଡି ଲୋକକେ ମୋତେ ବିଦର୍ବା ଲୋକକେ ନା ଆସେ ଘର। ମୋତେ ତ ଘର କୁଡ଼ିଆ ନା ମିଳିଲା, ନି ଫାଟଲା ଗଲା ରାନ୍ଧି ଖାଇବି ଅଛି, ଖାଇକର ବି ଖୁନ୍ ତ ନା ଦେବେ, ସବୁ ଲୋକେ ଦେବେ ଆମ ମିଶା ନା ଦେତ ବୋଲବି। ଘରେ ଏମିତି ପାନି ବୋଲି ସେ ପାନି ମାରିଲେ ଫାଟଲା କୁଡ଼ିଆ ଛାଇକି ନା ପାରୁ ଖାଇ ନାହିଁ, ରାନ୍ଧି ଖାଇକି ନା ପାରବ ଅଛି, ଗୋଟଲ ରାନ୍ଧିବି ଗୋଟଲ ନେଇ ଫାଟଲା କୁଡ଼ିଆ ପାନି ମାରିଗଲେ। ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ପ୍ରକୃତ ହିତାଧିକାରୀଙ୍କ ସମସ୍ୟାକୁ ଦୂର କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସରକାରୀ ଯୋଜନା ଖାଲି ହୋର୍ଡିଂ ଏବଂ ପ୍ରଚାରରୁ ବାହାରି ବାସ୍ତବ ସଫଳ ରୂପାୟନ ହୋଇପାରିବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।